ରାତି ଅଧିଆ ଚାଲିଥିଲା ପଥର ବୋଝେଇ ଭାରିଯାନ ଡମ୍ପର। ଗୋଟିଏ ନୁହେଁ କି ଦୁଇଟା ନୁହେଁ, ଏକା ସାଙ୍ଗରେ ପଛକୁ ପଛ ଚାରୋଟି ଓଭରଲୋଡିଂ ଡମ୍ପର। ଏଠି ରାସ୍ତା ଦୁର୍ବଳ, ହେଲେ ଡମ୍ପର ମାଳମାଳ। ପଥରର ଓଜନ ଏତେ ଅଧିକ ଥିଲା ଯେ ସହି ପାରିଲାନି ରାସ୍ତା, ଆଉ ସିଧା ତଳକୁ ଧସି ଯାଇଥିଲା ବନ୍ଧ, ଯାହାଫଳରେ ଓଭରଲୋଡିଂ ଥିବା ପଥର ବୋଝେଇ ଡମ୍ପରଟି ଖସି ପଡ଼ିଥିଲା ନାଳରେ। ତେବେ ଘଟଣାସ୍ଥଳରେ ଗ୍ରାମବାସୀମାନେ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରିବା ସହିତ ଅନ୍ୟ ସମସ୍ତ ଗାଡ଼ିକୁ ଅଟକ ରଖିଛନ୍ତି। ତେବେ ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ପାଇକସିଦା ଗ୍ରାମ ପଞ୍ଚାୟତରେ ହାଇସ୍କୁଲ ଛକରେ ପଥର ବୋଝେଇ ଟ୍ରକ୍ ଓଲଟି ପଡ଼ିଥିଲା। ନିକଟରେ ସ୍କୁଲ ଥିବାରୁ ଆଖପାଖ ପ୍ରାୟ 10ଟି ଗାଁର ଛାତ୍ରଛାତ୍ରୀମାନେ ଏହି ରାସ୍ତାରେ ନିର୍ଭରଶୀଳ। ରାସ୍ତାଟି ଅନେକ ବର୍ଷର ପୁରୁଣା ହୋଇଥିବା ବେଳେ ତାହା ଅଣଓସାରିଆ ଏବଂ ଦୁର୍ବଳ ହୋଇ ରହିପଡ଼ିଛି। ତେବେ ପୂର୍ବରୁ ରାସ୍ତା ବିପଜ୍ଜନକ ଅବସ୍ଥାରେ ଥିବାବେଳେ ଏହିଭଳି ରାସ୍ତାରେ ଭାରି ଯାନକୁ ଗ୍ରାମବାସୀଙ୍କ ପକ୍ଷରୁ ବାରଣ କରାଯାଇଥିଲା। ହେଲେ ସେମାନଙ୍କ କଥାକୁ ଖାତିର ନ କରି ରାତି ଅଧିଆ ବୁହା ଚାଲିଥିଲା ପଥର। ତେବେ ଏଠି ପ୍ରଶ୍ନ ଉଠେ କି ଗୋଟିଏ ଟ୍ରାକ୍ଟର ଯିବା ଭଳି ରାସ୍ତା ନଥିବା ବେଳେ ଏହିଭଳି ଭାରି ଯାନକୁ ଏହିଭଳି ଗାଁ ଗହଳି ରାସ୍ତାରେ ଯିବା ପାଇଁ ଅନୁମତି ଦେଲା କିଏ? ତେବେ ଏହିଭଳି ଦୃଶ୍ୟ ଗ୍ରାମାଞ୍ଚଳରେ ବାରମ୍ବାର ଦେଖିବାକୁ ମିଳୁଛି। କେତେବେଳେ ବେଆଇନ ବାଲି ବୋଝେଇ ଟ୍ରାକ୍ଟର ପାଇଁ କାହା ଜୀବନ ଚାଲିଯାଉଛି ତ କେତେବେଳେ ଓଜନ ସମ୍ଭାଳି ନପାରି ରାସ୍ତା ଭୁଶୁଡ଼ି ପଡୁଛି। ହେଲେ ଏଠି ଜାତୀୟ ରାଜପଥରେ ଚାଲୁଥିବା ଭାରି ଯାନ ମଧ୍ୟ ଏବେ ଗାଁ ଗହଳି ରାସ୍ତାରେ ଚାଲିବାକୁ ଅନୁମତି ମିଳିଯାଉଛି। ତେବେ ଗୋଟିଏ ପଟେ ଲୋକଙ୍କ ସୁରକ୍ଷା ପାଇଁ ନଦୀରେ ପଥର ବନ୍ଧ ନିର୍ମାଣ ନାଁରେ, ଅନ୍ୟପଟେ ବାଜିରେ ଲାଗୁଛି ରାସ୍ତାରେ ଯାତାୟାତ କରୁଥିବା କୁନି କୁନି ସ୍କୁଲ ପିଲାଙ୍କ ଜୀବନ। ଚାଷୀ, ମୂଲିଆ ଏବଂ ଏହି ରାସ୍ତାରେ ନିର୍ଭର ଥିବା ଅଞ୍ଚଳବାସୀ ମଧ୍ୟ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସ୍ଥାନୀୟ ପୋଲିସ ଓ ପ୍ରଶାସନ ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଅଧିକାର।